କବିତା ଏପ୍ରିଲ। ଓଦା ଓଦା ଦିଶୁଛି ଏ ରାସ୍ତା ମରିଚିକାରେ। ଓଦା ଓଦା ଦିଶୁଛି ଏ ରାସ୍ତା ମରିଚିକାରେ। ଦିଶୁଛି ଠାକୁ ଠା ତମେ ଠିଆ ହେଲା ପରି। ତମ ପାଖେ ଘଡ଼ିଏ ଅଟକି ଯିବା ଛାଇ ପରି, ଥଣ୍ଡା ପାଣି ପରି। ମୋ ରକ୍ତରେ ସଂକ୍ରମଣ ନାହିଁ ଏକଥା ସେ ଫାର୍ମାସିଷ୍ଟ କହିଦେଲା ପରି। କେହି ଜଣେ ଛଟପଟ ହୁଏ ଯେବେ ସୂର୍ଯ୍ୟଟିଏ ଖସି ପଡ଼େ ଦ୍ୱିପହର ପିଚୁରେ। ଆସ ମୋ ସ୍କୁଟର ପଛରେ ବସ, ମୋ ଛାଇ ଚରିଯାଉ ତମ ଦେହ ଯାକ। ଏ ଏପ୍ରିଲର ଖରା ମୋ କପାଳ ସାରା। ଧୂଳି ଉଡ଼େଇ ଯେଉଁ ବସ୍ଟି ଚାଲିଗଲା, କେହି ଜଣେ ନାବିକ ପରି ହାତ ହଲଉଛି। କିଏ ସେ? ସେ କ'ଣ ଜାଣେ କେଉଁଠି ପହଞ୍ଚିବାକୁ ହେବ ମୋତେ? ଦଳେ କୀର୍ତ୍ତନ କରୁଛନ୍ତି ରାସ୍ତାକଡ଼ ମନ୍ଦିରରେ। ପଙ୍ଗତ ପଡ଼ିଛି, ଜଳଛତ୍ର ଲାଗିଛି। ସେ ପାଖ ବିୟର ପାର୍ଲରରେ ଚେକା ଚେକା ହେଇ ପଡ଼ିଛି ନାଲି ଚୌକି, କାର ଋତୁସ୍ରାବ ପରି। ମୋ ମଥା ଉପର ଦେଇ ଉଡ଼ାଜାହାଜଟିଏ ଖସିଲା। ୟା ଗର୍ଭିଣୀ ମାଛର ପେଟରେ କୁଢ଼ କୁଢ଼ ସ୍ୱପ୍ନର କ୍ଷତ ଧରି। ତମେ କ'ଣ ଆସିଥିବ ଏଥିରେ? ରିକ୍ସାରେ କଳା ବୁର୍ଖାରେ କିଏ ସେ ବୁଲୁଛି ଖରାରେ, ତମେ ମୁହଁ ଲୁଚେଇଲା ପରି। ସାଇରନ ବଜେଇ ଚାଲି ଯାଉଛି ଆମ୍ବୁଲାନ୍ସ। ମୃତ୍ୟୁକୁ କେହି କ'ଣ ଏମିତି ଘୋଷାଡ଼ି ନେଇପାରେ ରାଜରାସ୍ତାରେ? ଛାଡ଼, କାହାର ବଞ୍ଚିବା କାହାର ମରିବା ମୋ ପାଇଁ ଏକା କଥା। ଛିଟ ଛତା ଧରି ୟୁକାଲିପ୍ଟସ୍ ଗଛ ମୂଳେ ତମେ ଠିଆ ହେଇଥିବ କେଉଁଠି? ବିୟର ଗୋଟେ ଅଛି ମୋ ଡିକିରେ। ଆହୁରି ବାକି ଅଛି ଏପ୍ରିଲ।